ବଲାଙ୍ଗୀର ଜିଲ୍ଲା ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହୋଇଅଛି? ଉତ୍ତର ତେଲ, ଶୁକତେଲ, ଅଙ୍ଗ, ଇନ୍ଦ୍ର। ଦେବଗଡ଼ ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହୋଇଅଛି? ଉତ୍ତର ବ୍ରାହ୍ମଣୀ। ଢେଙ୍କାନାଳ ଜିଲ୍ଲା ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହୋଇଅଛି? ଉତ୍ତର ବ୍ରାହ୍ମଣୀ ଓ ବୈତରଣୀ। ଗଜପତି ଜିଲ୍ଲା ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହୋଇଅଛି? ଉତ୍ତର ମହେନ୍ଦ୍ରତନୟା ଓ ବାହୁଦା। ଗଞ୍ଜାମ ଜିଲ୍ଲା ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହୋଇଅଛି? ଉତ୍ତର ଋଷିକଲ୍ୟା ଓ ବାହୁଦା। ଜଗତସିଂହପୁର ଜିଲ୍ଲା ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହୋଇଅଛି? ଉତ୍ତର ମହାନଦୀ, ପାଇକା, ଦେବୀ, ବିଲୁଆଖାଇ। ଅନୁଗୁଳ ଜିଲ୍ଲାରେ କେଉଁ ଖଣିଜ ପଦାର୍ଥ ମିଳେ? ଉତ୍ତର କୋଇଲା, ଫାୟାର କ୍ଲେ, ଗ୍ରାନାଇଟ୍, ଗ୍ରାଫାଇଟ୍। କେନ୍ଦୁଝର ଜିଲ୍ଲାର କେଉଁ ଖଣିଜ ପଦାର୍ଥ ମିଳେ? ଉତ୍ତର କ୍ରୋମାଇଟ୍, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍, ଲିଡ୍, ଜେମ୍‌ଷ୍ଟୋନ୍। ଭାରତର ବୃହତ୍ତମ ତ୍ରିକୋଣଭୂମି ଅଞ୍ଚଳର ନାମ କ'ଣ? ଉତ୍ତର ସୁନ୍ଦରବନ। କେଉଁ ରାଜ୍ୟରେ ସର୍ବାଧିକ ଗୋଲମରିଚ ଉତ୍ପନ୍ନ ହୁଏ? ଉତ୍ତର କର୍ଣ୍ଣାଟକ। ଭାରତର କେଉଁ ରାଜ୍ୟରେ ଅଧିକ କାଜୁ ଉତ୍ପନ୍ନ ହୁଏ? ଉତ୍ତର କେରଳ। ମାଣ୍ଡିଆ କେଉଁ ରାଜ୍ୟରେ ଅଧିକ ଉତ୍ପନ୍ନ ହୁଏ? ଉତ୍ତର କର୍ଣ୍ଣାଟକ। କେବେ ସୂର୍ଯ୍ୟଙ୍କର ବର୍ଣ୍ଣମଣ୍ଡଳକୁ ସହଜରେ ଦେଖି ହୁଏ? ଉତ୍ତର ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ। ପ୍ଲିଜ୍ ସବସ୍କ୍ରାଇବ୍ ମାଇ